ଓଡ଼ିଶାରେ ସହଜ ନୁହେଁ ବ୍ୟବସାୟ କରିବା। ମୁହଁ ଫେରାଉଛନ୍ତି ଅନେକ ଶିଳ୍ପ ପ୍ରତିଷ୍ଠାନ। ଶିଳ୍ପାନୁଷ୍ଠାନ ପାଇଁ ସୃଷ୍ଟି ହୋଇପାରିନି ଅନୁକୂଳ ବାତାବରଣ। ଇଜ୍ ଅଫ୍ ଡୁଇଂ ବିଜନେସ୍ ବା ବ୍ୟବସାୟ କରିବା ସୁଗମତା ରାଙ୍କିଂ ଖୋଲିଲା ଓଡ଼ିଶାର ପୋଲ। ଶ୍ରମ ବିନିଯୋଗ, ପରିବେଶ, ପଞ୍ଜୀକରଣ, ଜମି ବଣ୍ଟନ ଓ ସିଙ୍ଗିଲ୍ ୱିଣ୍ଡୋ ପ୍ରକଳ୍ପ ଭଳି ବାରଟି ବିଜନେସ୍ ରେଗୁଲେଟରୀକୁ ନେଇ ଏହି ରିପୋର୍ଟ, ଯେଉଁଥିରେ 29 ନମ୍ବର ସ୍ଥାନକୁ ଖସିଛି ଓଡ଼ିଶା। 2018ରେ ଏହି ତାଲିକାରେ ଓଡ଼ିଶା ରହିଥିଲା 14ତମ ସ୍ଥାନରେ। ସାରା ଦେଶରେ ଓଡ଼ିଶା ତଳକୁ କେବଳ ସିକିମ୍ ଓ ତ୍ରିପୁରା ରହିଛନ୍ତି। ବିଶେଷଜ୍ଞଙ୍କ ମତରେ କରୋନା କାଳରେ ଯେତେବେଳେ ସବୁ ଦେଶ ଭାରତ ମୁହାଁ, ସେତେବେଳେ ଓଡ଼ିଶା ବି ଫାଇଦା ଉଠାଇବା ଦରକାର। ଆମେ ଆଶା କରିବା ଯେ ଓଡ଼ିଶା ଯେଉଁ ବାଟରେ ଯାଉଛି ଇନଭେଷ୍ଟମେଣ୍ଟକୁ ଆକୃଷ୍ଟ କରିବା ପାଇଁ ସିଙ୍ଗଲ ୱିଣ୍ଡୋ ପ୍ରୋସେସ୍ ମାଧ୍ୟମରେ ଯେଉଁ ସବୁ ତତ୍ପରତା ଦେଖାଇଛନ୍ତି ଏବଂ ଯେଉଁ ପ୍ରକାରେ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସୁଛି, ଓଡ଼ିଶା ଷ୍ଟ୍ରାଟେଜିକାଲି ଯେଉଁ ପଦକ୍ଷେପ ସବୁ ନେଉଛି ସେଥିରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ରୋଜଗାର ସୃଷ୍ଟି ହେବ ଏବଂ ଉଭୟ ବାଣିଜ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ପ୍ରକାଶ ପାଇଥିବା ତାଲିକାର ପ୍ରଥମ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ, ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ, ତୃତୀୟରେ ରହିଛି ତେଲେଙ୍ଗାନା। ସେପଟେ ରାଙ୍କିଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ, ଆଉ ରାଜ୍ୟର ସ୍ଥିତିକୁ ନେଇ ଜବାବ ରଖିଛି ବିଜେଡି। ଗତବର୍ଷେ ତଳେ ଓଡ଼ିଶା 14ତମ ସ୍ଥାନରେ ଥିଲା ଏବଂ ଆଜି ଦେଶର ସବୁଠୁ ତଳେ ଯାଇକି ପହଞ୍ଚିଛି, 29ତମ ସ୍ଥାନରେ ଅଛି। ଆମର ପ୍ରଶ୍ନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନେ ଯେଉଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ଇନଭେଷ୍ଟ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା, ଓଡ଼ିଶାକୁ ନମ୍ବର ୱାନ୍ ଆମେ କରିବୁ, ଆମେ ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ଦେବୁ, ଇଏ ସବୁ ଯେଉଁ କରିଥିଲେ, ଏହାର ମୁଖା ଆଜି ଖୋଲିଛି। ଆମ ଓଡ଼ିଶାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଣ୍ଡଷ୍ଟ୍ରିକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସେମାନେ ବର୍ତ୍ତମାନ ଦେଖାଯାଉଛି ଏଇ କୋଭିଡ଼ ଭିତରେ ମଧ୍ୟ ବି ଓଡ଼ିଶାରେ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ, ଆଉ ଏବେ ଏପରିକି ମହାରାଷ୍ଟ୍ରକୁ ମଧ୍ୟ ପଛେ ପକାଇକି ଓଡ଼ିଶା ଆଗକୁ ଯାଉଛନ୍ତି। ତେଣୁକରି ସମୟ ଟିକେ ଲାଗିପାରେ, କିନ୍ତୁ ଆମ ଓଡ଼ିଶା ଭାରତବର୍ଷରେ ଧୀରେ ଧୀରେ ଏକ ନମ୍ବର ହେବାକୁ ଯାଉଛି, ସେଥିପାଇଁ ସବୁ ପ୍ରକାର ଉଦ୍ୟମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ପୂର୍ବରୁ 2015-16, 2017-18 ପାଇଁ ଏହି ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ ଟିକିଏ ଭଲ ସ୍ଥିତିରେ ରହିଥିଲା ଓଡ଼ିଶା। କିନ୍ତୁ ବର୍ତ୍ତମାନର ରିପୋର୍ଟ କହୁଛି ରାଜ୍ୟରେ ଶିଳ୍ପାୟନର ବାସ୍ତବ ଚିତ୍ର କ'ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।